ପୁଣି ସାମ୍ବାଦିକଙ୍କ ଉପରେ ଆକ୍ରମଣ। ପୁରୀ ବେଲେଶ୍ୱର ଛକରେ ଖବର ସଂଗ୍ରହ କରିବାକୁ ଯାଇଥିବା ପ୍ରମେୟ ସାମ୍ବାଦିକଙ୍କୁ ଟାର୍ଗେଟ୍ କଲେ ଦୁର୍ବୃତ୍ତ, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ସମ୍ବଲପୁର ଗସ୍ତ, 250 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ସହ 600 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ କଲେ ନବୀନ। ସେବା ମନୋବୃତ୍ତିରେ ଆଗେଇବାକୁ ଯୁବକଙ୍କୁ ଦେଲେ ଆହ୍ୱାନ। ପୁରୀ ଶ୍ରୀଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ସୀମା ଟପିଛି ଦୁର୍ନୀତି, କୋଟି କୋଟି ଟଙ୍କାର ସରକାରୀ ଅନୁଦାନ ଚଳୁ, 20 କୋଟିରୁ ଅଧିକ ଟଙ୍କାର ହିସାବ ଦେଇପାରୁନାହାନ୍ତି କର୍ତ୍ତୃପକ୍ଷ, ଗୋଟିଏ କାମ ପାଇଁ ଦୁଇ ଥର ଖର୍ଚ୍ଚ ହୋଇଛି ମୋଟା ଅଙ୍କର ଅର୍ଥ। ପୁଣି ଶବକୁ ଅସମାନ, ଗରିବ ବୋଲି ମିଳିଲାନି କାନ୍ଧ, ରାୟଗଡ଼ା ମୁନିଗୁଡ଼ାରେ ଠେଲାରେ ବୁହା ହେଲା ମୃତଦେହ। ପୂର୍ବତଟ ରେଲୱେରେ ଇତିହାସ ପାଲଟିଲା, ସେମାଫୋର ସିଗ୍ନାଲ ସିଷ୍ଟମ, ଟିଟିଲାଗଡ଼ ତୁରେଇକେଲା ରୋଡ୍ ଷ୍ଟେସନରେ ଥିବା ଶେଷ ସଂକେତକୁ ଉଠାଇଲା ରେଳ ବିଭାଗ, ଆରମ୍ଭ ହେଲା ନୂତନ ରଙ୍ଗୀନ ଆଲୋକ ସିଗ୍ନାଲ ବ୍ୟବସ୍ଥା।